ଦେଖିଲୁ ନା, ଆମେରିକାର ବେପାର ମୁଣ୍ଡ ଟିକେ ଅଲଗା ଆଗାରେ। ତାଙ୍କୁ କିଏ ଶିଖେଇଛି ରେ ବେପାର? ଆମେ ଆଗାରେ। ତାଙ୍କେ ମସଲା ବେପାର କରିବାକୁ ଆଇଥିଲେ ଏଇଠିକି। ଆମେରିକା, ଚାଇନା, ଇଂଲଣ୍ଡ ଏତେ କିଛି ନଥିଲା, ସବୁ ଭାରତରୁ ଅଲଗା ହେଇକିରି ହେଇଛନ୍ତି। ତୁ ବୋ, ତୁ ବୋ। ୱାଇନ୍ ଫାଇନ୍ କ'ଣ ମାରୁଛୁ କିରେ? ଆରେ, ୱାଇନ୍ କଲୁରୁ ମନ ଗଲା, ୱାଇନ୍ ବି ତାଙ୍କର ସିଆଡ଼େ ବନାଉଛି, ଦେଖିଲୁ ନା? ତୁ ନିଶାରେ ଅଛୁ ପରା। ସମୁଦ୍ର ମନ୍ଥନରୁ ସୋମରସ ବାହାରିଥିଲା, ସେଇଟାକୁ ଏବେ ୱାଇନ୍ କହୁଛନ୍ତି। ହଉ, ଉଡ଼ାଜାହାଜ କିଏ ତିଆରି କରିଥିଲେ? ସିଆଡ଼େ ଲୋକ ଆଗା ନା? କୁ ତ୍ରେତୟା କାଳରୁ ଉଡ଼ାଜାହାଜ ଅଛି। ରାମାୟଣ ପଢିଥିଲେ ପୁଷ୍ପକ ବିମାନ ବିଷୟରେ ଜାଣିଥାନ୍ତୁ। ତୁ ଆଉ ଏ ଗପ କହନା ବାପା। ତାଙ୍କର ଦେଶର ନାଁ, ଲୋକଙ୍କର ନାଁ ସବୁ ଆମଡୁ ଆଗା ଯାଇଛି ରେ। ହେଲେ ଏ ଯୋଉ ଆମେରିକାର ନାଁଟା କୋଉଠୁ ରହିଛି ରେ? ଏ ଯୋଉ ଅମରକଣ୍ଟକରୁ ଆମେରିକା ହେଇଛି ରେ। ଆଉ ଯୋଉ ରୁଷିଆଟା? ଋଷ୍ୟମାଳ ପର୍ବତରୁ ରୁଷିଆ ହେଇଛି। ଆଉ ଅଷ୍ଟ୍ରେଲିଆଟା? ଏଇଟାକୁ ପଚାରୁଛୁ କ'ଣ ରେ? ଲାଷ୍ଟ ଲିଆ ଲାଗିଛି ପୁରା ତାର। ହଁ, ଆଉ ଅଷ୍ଟ୍ରେଲିଆଟା? ଅଷ୍ଟଶମ୍ଭୁରୁ ଅଷ୍ଟ୍ରେଲିଆଟା ବାହାରିଛି। ହେଲେ ଡବ୍ଲ୍ୟୁଡବ୍ଲ୍ୟୁର କେନ୍ର ନାଁଟା କେମିତି ପଡ଼ିଲା? ଏ କଳାନିଧିରୁ କେନ୍ର ଆବିର୍ଭାବ ହେଲା। ରେଣ୍ଡି ଅଟନଟା କେମିତି ହେଇଛି? ଆର ଜନ୍ମର ରାଣ୍ଡିପୁଅ ଅନନ୍ତା, ଏ ଜନ୍ମର ରେଣ୍ଡି ଓଟନ। ତୁ କ'ଣ ଫକୀରମୋହନ ସେନାପତିଙ୍କର ବହି ପଢ଼ୁନୁ? ଆଉ ଜନ୍ ସିନା? ଶ୍ରୀ ଜନାର୍ଦ୍ଦନ ସାହୁଙ୍କର ପୁତୁରା ହେଉଛନ୍ତି ଜନ୍ ସିନା। ଆଉ ଇଏ ଯୋଉ ଡୋନାଲ୍ଡ ଟ୍ରମ୍ପ? ଡମ୍ବୁରୁଧର ତ୍ରିପାଠୀ ନାଁଟା ଗାଲଜିଆ ହେଇକି ଡୋନାଲ୍ଡ ଟ୍ରମ୍ପ ହେଇଯାଇଛି ରେ। ଆଉ ରକର ନାଁଟା କେମିତି ହେଲା? ରାମକୃଷ୍ଣଙ୍କୁ ଅପଭ୍ରଂଶ କରିକି ରକ୍ କରାହେଇଛି। ଆଉ ରୋମାନ ରେନ୍ସ? ରାମାନନ୍ଦ ରାଉଳଙ୍କର କଣିନାତି ହେଉଛନ୍ତି ରୋମାନ ରେନ୍ସ। ବ୍ରକ୍ ଲେସନର? ବୈକୁଣ୍ଠ ଲେଙ୍କା ସମୟକ୍ରମେ କ୍ଷୀଣ ହେଇ ହେଇ ବ୍ରକ୍ ଲେସନର ହେଇଛନ୍ତି। ଆଉ ଅଣ୍ଡରଟେକର? ଉପେନ୍ଦ୍ର ତ୍ରିପାଠୀ ଟିକେ ଟେରା ଥିଲେ। ଅଣ୍ଡରଟେକରକୁ ଅଣ୍ଡରଟେକର ନାଁଟା ଉପେନ୍ଦ୍ର ତ୍ରିପାଠୀ ଦେଇଛନ୍ତି, ଜାଣିଛୁ? ଆଉ ଯୋଉ ମାଇକେଲ ମାର୍ଟିନ? ମୋହନ ମାଝୀ। କ'ଣ, ମୋହନ ମାଝୀ? ଭାଇ, ତୁ ମୋ ଆଖି ଖୋଲିଦେଲୁ ରେ। କୋଲ୍ଡ ଡ୍ରିଙ୍କ କ'ଣ ଦେଇକି ରେ? ଏତେ ବୁଝେଇଲା ପରେ ତୁ ଆଉ କ'ଣ ବୁଝିଲୁ? ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ମେଡ୍ ଇନ୍ ଇଣ୍ଡିଆ। ତୁ ବାଟି ସୋଡ଼ା ପି।